ଗୀତା ଜ୍ଞାନ ବାଣ୍ଟୁଛନ୍ତି ବାଳୁଙ୍ଗା ଅନୁଭବ, ପତ୍ନୀଙ୍କୁ ପଢ଼ାଉଛନ୍ତି ଗୀତା ବହି। ପାଗଳାମି ନା ପାଚଳାମି, ଇମେଜ୍ ବଞ୍ଚାଇବା ପାଇଁ ଏହା ଅନୁଭବଙ୍କ ନୂଆ କାର୍ଡ କି? ଓକିଲଙ୍କ ମାଧ୍ୟମରେ ବର୍ଷାଙ୍କୁ ପଠାଇଛନ୍ତି ଭଗବଦ ଗୀତା। ଗୀତାର ମହତ୍ତ୍ୱକୁ ବୁଝିଛନ୍ତି ତ ଅନୁଭବ? ନିଜେ କେବେ ଗୀତା ପଢ଼ିଛନ୍ତି କି? ପତ୍ନୀଙ୍କୁ ପ୍ରତାରଣା, ଡିଭୋର୍ସ, ପରକୀୟା ପ୍ରୀତିର ଅଭିଯୋଗ ପରେ ମଳିନ ଛବିକୁ ସୁଧାରିବାକୁ କେଉଁଠୁ ପାଇଲେ ତରିକା? ସେ କେଉଁଠାରୁ ଶିଖିଛନ୍ତି ଏସବୁ? 2024 ପୂର୍ବରୁ ରାଜନୈତିକ କ୍ୟାରିୟର ବଞ୍ଚାଇବା ପାଇଁ ଇଏ ଆଉ ଏକ ଫର୍ମୁଲା କି? ଅଭିନେତାରୁ ନେତା ବନିଥିବା ଅନୁଭବଙ୍କ ଗୀତା ଥିଓରିକୁ ନେଇ ଚର୍ଚ୍ଚା। 2 ବର୍ଷ ତଳେ ଅନୁଭବ ବର୍ଷାଙ୍କ ଠାରୁ ଡିଭୋର୍ସ ପାଇଁ କୋର୍ଟରେ ଆବେଦନ କରିଥିଲେ। ବର୍ଷା ତାଙ୍କ ବିବାହ ବଞ୍ଚାଇବା ପାଇଁ କେସ୍ ଲଢୁଛନ୍ତି। ୟା ଭିତରେ ଅନୁଭବଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଥିଲେ ବର୍ଷା। ଅନୁଭବ ତାଙ୍କ 2 ସହଯୋଗୀଙ୍କୁ ପଠାଇ ବର୍ଷାଙ୍କ ବେଡରୁମ୍ରେ ଭିଡିଓ ବି ସୁଟ୍ କଲେ। ଅନୁଭବ ଓ ତାଙ୍କ 2 ସହଯୋଗୀଙ୍କ ନାଁରେ ଆଇପିସିର ଦଫା 498A, 506, 341 ଓ 34B ମାମଲା ରୁଜୁ ହୋଇଛି। ଖାଲି ସେତିକି ନୁହେଁ, ଦିଲ୍ଲୀର ଡିୟରେଷ୍ଟ ଫ୍ରେଣ୍ଡକୁ ନେଇ ବି ବିବାଦ ଘେରକୁ ଆସିଥିଲେ ଅନୁଭବ। ବର୍ଷା ବି ଅଭିଯୋଗ ଆଣିଥିଲେ ଦିଲ୍ଲୀ ଝିଅ ତାଙ୍କ ଡିଭୋର୍ସର କାରଣ। କିଛିଦିନ ତଳେ ବର୍ଷାଙ୍କୁ ଅପମାନିତ କରି ସିରିଜ ଭିଡିଓ ଆଣିଥିଲେ ଅନୁଭବ, ଯାହା ଉପରେ ରୋକ ଲଗାଇଲେ ହାଇକୋର୍ଟ। ଅନୁଭବ ବର୍ଷାଙ୍କୁ ଆକ୍ଷେପ କରି ଭିଡିଓ ପୋଷ୍ଟ ନ କରିବା ପାଇଁ କୋର୍ଟ ବି କରିଥିଲେ ତାଗିଦ। ଏବେ ପୁଣି ହିରୋଙ୍କ ନୂଆ ପବ୍ଲିସିଟି ଫଣ୍ଡା କି? ଭଗବତ ଗୀତା ଦେଇ କ'ଣ ମେସେଜ ଦେଉଛନ୍ତି ଅନୁଭବ? ନିଜେ ଗୀତାର ମହତ୍ତ୍ୱକୁ ବୁଝିଛନ୍ତି ତ? ନିଜ ଜୀବନରେ ତାକୁ ପ୍ରୟୋଗ କରିଛନ୍ତି ନା ନାହିଁ? ଯଦି କରିଥାନ୍ତେ ତାହେଲେ ବିବାହ ବିଚ୍ଛେଦ ଠାରୁ ଆରମ୍ଭ କରି ନିର୍ଯାତନା ଓ ଅନ୍ୟ ଅଭିଯୋଗ ଆସିଥାନ୍ତା କି? ସୋସିଆଲ ମିଡିଆରେ ଏ ନେଇ ପ୍ରଶ୍ନ କରୁଛନ୍ତି ୟୁଜର୍ସ। 2024 ନିର୍ବାଚନ ପୂର୍ବରୁ ଇମେଜ୍ ବଞ୍ଚାଇବା ପାଇଁ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛନ୍ତି କି ଅନୁଭବ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।